ପ୍ରତିଦିନ ପ୍ଲାଷ୍ଟିକ୍ର ବ୍ୟବହାର ଯୋଗୁଁ ପରିବେଶ ସୁରକ୍ଷା ଏକ ଚିନ୍ତାର ବିଷୟ ହୋଇଛି। ଚକୋଲେଟ୍ ଠାରୁ ମେଡିସିନ ସମସ୍ତ ପ୍ରକାର ପଦାର୍ଥ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁଣିରେ ବୁହା ହୋଇ ଆସୁଅଛି। ବ୍ୟବହାର ହାଲୁକା ଓ ଶସ୍ତା ଥିବା ପ୍ଲାଷ୍ଟିକ୍ ଯେ ଶହ ଶହ ଜୀବନ ପ୍ରତି ଅଭିଶପ୍ତ ପାହାଡ଼ ହୋଇ ପଡ଼ି ରହିଛି। ଏହା ସଠିକ୍ ପରିଚାଳନାର ଅଭାବ ଏ ସମାଜ ପାଇଁ ଏକ ବଡ଼ ସମସ୍ୟା ରୂପେ ଉଭା ହୋଇଥିବା ଆମର ସାମାଜିକ ଜୀବନ ଶୈଳୀରେ ବ୍ୟାଘାତ ସୃଷ୍ଟି ହେବ ଓ ସାମାଜିକ ସନ୍ତୁଳନ ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପାନୀୟ ଜଳ, ମୃତ୍ତିକା ଓ ଜଳବାୟୁ ପ୍ରଦୂଷଣ ହେବା ସଙ୍ଗେ ସଙ୍ଗେ ସମାଜର ଅନ୍ୟ ଜୀବନ୍ତ ପ୍ରାଣୀକୁଳ ପ୍ରତି ଅଭିଶପ୍ତ ପାହାଡ଼ର ବାଧକ ସାଜିଛି। ଲୋକମାନଙ୍କ ସଚେତନତାର ଅଭାବ, ପ୍ଲାଷ୍ଟିକ୍ର ବିକଳ୍ପ ସାମଗ୍ରୀର ଅଭାବ, ସମ୍ମୁଖୀନ ବ୍ୟବହାର, ଉପଯୁକ୍ତ ଆବର୍ଜନା ପରିଚାଳନାର ଅଭାବ। ଏହା ମାଟିରେ ମିଶି ନାହିଁ, ମୃତ୍ତିକା ପ୍ରଦୂଷିତ ହୁଏ, ମଧୁର ଜଳ ସମୁଦ୍ରରେ ଦ୍ରବୀଭୂତ ହୋଇପାରେ ନାହିଁ, ଜଳ ପ୍ରଦୂଷଣ ହୁଏ, ଜଳଚର ପ୍ରାଣୀମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ଏହାକୁ ପଡ଼ିଲେ ବାୟୁମଣ୍ଡଳ ଦୂଷିତ ହେବା ସହ ବିଶ୍ୱ ତାପନର କାରଣ ହୋଇଥାଏ। ଏହା ଉଭୟ ପ୍ରାଣୀ ଓ ଉଦ୍ଭିଦ ସମାଜ ପାଇଁ ବିନାଶର କାରଣ ହୋଇଥାଏ। ଉପରୋକ୍ତ ସମସ୍ୟାର ଚିହ୍ନଟ କରିବା ଆମ ଦଳ ପାଇଁ ସହଜ ମନେ ହୋଇଥିଲା। କିନ୍ତୁ ସମସ୍ୟାର ସମାଧାନ କରିବା ଓ ଏହାକୁ କାର୍ଯ୍ୟକାରୀ କରିବା ଏକ ପ୍ରକାର ସମସ୍ୟା ରୂପେ ଉଭା ହୋଇଥିଲା। ବିଦ୍ୟାଳୟର ଶିକ୍ଷକ, ଶିକ୍ଷାର୍ଥୀ, ସାଙ୍ଗସାଥୀ ଓ ଆମ ଗ୍ରାମର କେତେକ ଶିକ୍ଷିତ ଯୁବକ ମାନଙ୍କୁ ଏହି ସମସ୍ୟାର ଅବଗତ କରାଇବା ସହ ଏହାର ପ୍ରତିକାର ବିଷୟରେ ସୂଚିତ କରିଥିଲୁ। ସମସ୍ୟାର ସମାଧାନ, ପ୍ଲାଷ୍ଟିକ୍ର ବିକଳ୍ପ ଭାବେ ଜୈବିକ ସାମଗ୍ରୀର ବ୍ୟବହାର, ପ୍ଲାଷ୍ଟିକ୍ ବ୍ୟବହାର କମାଇବା ପାଇଁ ଲୋକମାନଙ୍କ ସଚେତନତା ସୃଷ୍ଟି କରିବା, ଗ୍ରାମ ତଥା ବିଦ୍ୟାଳୟରୁ ବାହାରୁଥିବା ପ୍ଲାଷ୍ଟିକ୍ ଆବର୍ଜନାକୁ ସ୍ୱତନ୍ତ୍ର ଭାବେ ଗ୍ରହଣ କରିବା, ଗ୍ରାମଠାରୁ ଦୂରରେ ଥିବା ଅନାବାଦୀ ଜମିରେ ସଂଗ୍ରହ କରି ରଖିବା, ଆବର୍ଜନା ପରିଚାଳନା କେନ୍ଦ୍ର ସହ ଯୋଗାଯୋଗ କରି ସେ ସବୁ ଉପଯୁକ୍ତ ପରିଚାଳନା କରିବା, ନିଷେଧ କରିବା ଲାଗି ସାମଗ୍ରୀ କମିଟିକୁ ଲିଖିତ ଭାବେ ଜଣାଇବା, ସମାଜର ବିଭିନ୍ନ ସମସ୍ୟା ଗୁଡ଼ିକ ଚିହ୍ନଟ କରି ଆଲୋଚନା କରୁଥିଲୁ। ପ୍ଲାଷ୍ଟିକ୍ର ବ୍ୟବହାର କମାଇବା ସହିତ ଏହା ସଠିକ୍ ପରିଚାଳନା କିପରି କରିବା ସେଥିରେ ଧ୍ୟାନ ଦେଇ ଆମେ ସମସ୍ୟା ସମାଧାନ ବ୍ୟବହାର କରିବାକୁ ପ୍ରୟାସ କରିଲୁ।